ରାଇ ହେଉଛି ମୋର ଜୁନିୟର, ବୟସର ଜୁନିୟର। ତା ସହିତ ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟ ଭୁବନେଶ୍ୱରରେ ଆମେ ଯେତେବେଳେ ଡିପ୍ଲୋମା କମ୍ପ୍ଲିଟ୍ କଲୁ ସେତେବେଳେ ଆମ 2 ବର୍ଷ ତଳେ ସିଏ ପଢ଼ୁଥିଲା ପାଠ। ତେଣୁ ଯେତେବେଳେ ଯେଉଁଠି ଦେଖା ହୁଏ ସିଏ ସିନେମା ଲାଇନ୍କେ ଆସିଲା ବେଳକୁ ଆମେ ଅଲରେଡ଼ି ଯାତ୍ରାରେ ଏଷ୍ଟାବ୍ଲିଶ୍ ହୋଇଗଲୁଣି, ଯେଉଁମାନେ ମୋ ବେଚ୍ରେ ସବୁ ପାସ୍ କରିଥିଲେ। ତେଣୁ ଯେଉଁଠୁ ଯେତେବେଳେ ଦେଖା ହୁଏ ନମସ୍କାର କରେ, ଜୁହାର ହୁଏ ଆଉ ପଚାରେ ଯାତ୍ରା କଥା। ସେତେବେଳେ ସିଏ ସିନେମା କରୁଥିଲା ଏବଂ ଭୁବନେଶ୍ୱରରେ ଥିଏଟର୍ କରୁଥିଲା, ଭୁବନେଶ୍ୱରରେ ଥିଏଟର୍ କରୁଥିଲା। ତାପରେ ସିନେମା ପରେ ପରେ ହଠାତ୍ ଦିନେ ମୁଁ ଶୁଣିଲି ସେ ଯାତ୍ରାକୁ ଆସିଛି। ସେଇଟା ବୋଧହୁଏ ବାଣେଶ୍ୱରୀ ଗଣନାଟ୍ୟ ତା'ର ଫାଷ୍ଟ ଯାତ୍ରାକୁ ଆସିବା, ବାଣେଶ୍ୱରୀ ପରେ ଇଷ୍ଟର୍ନ ବ୍ଲୁ, ତାପରେ ଚାଲିଲା ଅନ୍ୟ ପାର୍ଟି ସବୁ। ତା'ର ଗୋଟେ ଭଲ ଗୁଣ ଥିଲା, ଯେଉଁଠି ଦେଖା ହେବ ଆସି କୁଣ୍ଢେଇ ପକାଇବ, ଲୁକାଇ ଲୁକାଇ ଆଉ କେମିତି ଅଛନ୍ତି କୁହନ୍ତୁ, ଆପଣ ତ ସବୁ ଆଗ ଧାଡ଼ିରେ ଆମେ ପଛ ଧାଡ଼ିରେ ରହିଗଲୁ। ମୁଁ କହିବି ନା ନା ନା, ଆରେ ତୁ ତ ଏତେ ଉପରକୁ ଗଲୁଣି ତ ଦେଖିବାକୁ ଆମେ ଆଖି ପାଉନାହିଁ। ଯାହା ହଉ ତୁ ସେମିତି ଠାକୁରଙ୍କ ଦୟାରୁ ଉପରକୁ ଉପରକୁ ଯାଉଥା, କିଛି ନହେଲେ ମୁଁ ବଡ଼ ଭାଇ ହିସାବରେ ତୋତେ ଟିକେ ଆଶୀର୍ବାଦ କରୁଛି। ସେ ବହୁତ ଖୁସି ହେଇଯାଏ। ତା'ର ଗୋଟେ କଥା, ସମସ୍ତଙ୍କ ସାଙ୍ଗରେ ସେ ମିଳିମିଶି ଚଳିଯାଏ, ସମସ୍ତଙ୍କ ସାଙ୍ଗରେ ମିଶିଯାଏ। ହଠାତ୍ ଯେତେବେଳେ ମୋ ସାଙ୍ଗ ସୁଜୟ ମହାପାତ୍ର ମୋତେ ଫୋନ୍ରେ କହିଲା, ଇଏ ଶୁଣିଲୁଣି ଆରେ ରାଇ ସୁଇସାଇଡ଼୍ କରିଛି, ମୁଁ କାହିଁକି? ତାପରେ ମୁଁ ଟିଭି ଖୋଲିଲି, ଦେଖିଲି ପ୍ରକୃତରେ ସେ ସୁଇସାଇଡ଼୍ କରିଦେଇଛି। ତା'ର ହଠାତ୍ ଏମିତି ଭାବରେ ଯିବାର ନଥିଲା, ଯେଉଁ କାରଣ ବି ହଉ, ପାଠଶାଠ ପଢ଼ିଛି, ଏଜୁକେଟେଡ଼, ଓଡ଼ିଆ ଯାତ୍ରା, ସିନେମା, ଥିଏଟର, ଦୂରଦର୍ଶନ ସବୁଥିରେ ସେ ଗୋଟେ ଗୋଟେ ମାଇଲ୍ ଖୁଣ୍ଟ ପୋତି ପୋତିକି ଯାଇଛି। ତେଣୁ ଏତେ ଶୀଘ୍ର ତା'ର ଯିବାର ନଥିଲା, କ'ଣ ପାଇଁ ସେ ଗଲା ସେଇଟା ଅବଶ୍ୟ ଜଣାପଡ଼େ ନାହିଁ, ପରେ ଜଣାପଡ଼ିବ। କିନ୍ତୁ ଦୁଃଖ ଲାଗୁଛି ଯେ ଭଗବାନ ତାକୁ ନେଇଗଲେ, ଆମେ ସବୁ ଅଛୁ ଆମଠାରୁ ବହୁତ ସାନ, ସିଏ ହଠାତ୍ ଏମିତି ଚାଲିଗଲା, କ'ଣ ପାଇଁ ଚାଲିଗଲା।